24 ବର୍ଷର ସରକାରରେ 8 ବର୍ଷର ଆମର ଚାକିରି 4 ବର୍ଷର ସଂଘ 4 ବର୍ଷର ସଂଘ ଭିତରେ 40 ଥର ଆଜ୍ଞା ଆମେ ଧାରଣା ଦେଇଛୁ ଆପଣମାନେ ଦେଖିଥିବେ ତା ସୁଫଳରେ ଆମକୁ ମିଳିଲା କ'ଣ ନା ଛଟେଇ ଦେଖନ୍ତୁ ଏ ଯେଉଁ 8 ବର୍ଷ ହେଲା ଧନ୍ଦାମୂଳକ ଶିକ୍ଷା ଚାଲିଛି ଏ ସରକାରୀ ସ୍କୁଲରେ ଚାଲିଛି ଶିକ୍ଷା ବିଭାଗ ଏକ ସମ୍ବେଦନଶୀଳ ବିଭାଗ ଯେଉଁଥିରେ କୌଣସି ବି ଏମ୍ପ୍ଲୋଇ ଆଜିକା ଡେଟ୍ରେ ପ୍ରାଇଭେଟାଇସନ୍ରେ ନାହାନ୍ତି ସେ ଗଣଶିକ୍ଷକ ହୁଅନ୍ତୁ କଣ୍ଟ୍ରାକ୍ଟ ଟିଚର୍ ହୁଅନ୍ତୁ ବା ଶିକ୍ଷା ସହାୟକ ହୁଅନ୍ତୁ ଯେ କୌଣସି ଶିକ୍ଷକ ଦେଖନ୍ତୁ ଏବଂ ପିଅନ ବି ହୁଅନ୍ତୁ କେବଳ ଧନ୍ଦାମୂଳକ ଶିକ୍ଷାରେ ଯିଏ ଦେଉଛି ପ୍ରଶିକ୍ଷକ ସିଏ କେବଳ ପ୍ରାଇଭେଟ୍ ଏଜେନ୍ସି ଅଣ୍ଡର ରହିଛି ସିଏ ପୁଣି ରାଜ୍ୟ ସରକାରଙ୍କର ଆଉଟ୍ସୋର୍ସିଂ ନୁହଁ ରାଜ୍ୟ ସରକାରଙ୍କ ଆଉଟ୍ସୋର୍ସିଂ ଯାହା ସୁବିଧା ସୁଯୋଗ ପାଉଛନ୍ତି ତା ବି ଆମେ ପାଉନୁ ଆମକୁ ଲାଗୁଛି ଯେ ଆମେ କୌଣସି ଗୋଟିଏ ପାନ ଦୋକାନରେ କାମ କରୁଛୁ କିମ୍ବା ପେଟ୍ରୋଲ୍ ଟାଙ୍କିରେ କାମ କରୁଛୁ ଆମର ନିର୍ଦ୍ଦିଷ୍ଟ ମାଲିକ ଅଛି ଯେଉଁଦିନ ଚାହିଁବ ସେ ଆମକୁ କାଢ଼ିଦେବ ଏକ ଦ୍ୱିତୀୟ ଜିନିଷ ହେଉଛି ଯେଉଁ ପିଲାମାନଙ୍କର ଉତ୍ତରଦାୟିତ୍ୱ ଆମକୁ ଦେଇଛନ୍ତି ତ ଆମେ ଯେହେତୁ ଗ୍ରାଉଣ୍ଡରେ କାମ କରୁଛୁ ଆମକୁ ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦିଆଯାଉନି ତ ତୃଣମୂଳ ସ୍ତରରେ ପିଲାଙ୍କ ପାଖରେ ବହି ନାହିଁ ପିଲାଙ୍କ ପାଖରେ ଲ୍ୟାବ୍ ନାହିଁ 100 ମାର୍କ ପଢ଼ୁଛନ୍ତି ଏଇଟା ଗୋଟେ ମ୍ୟାଣ୍ଡେଟୋରି ସବଜେକ୍ଟ ପିଲା ଫେଲ୍ ହେଲେ ମାଟ୍ରିକ୍ ଫେଲ୍ ହୋଇଯିବ ତ ଗାର୍ଡିଆନମାନଙ୍କର ମଧ୍ୟ ପ୍ରେସର୍ ଆମ ପାଖରେ ରହିଛି ତ କାଲି ସକାଳୁ ଯଦି ଗୋଟେ ପିଲାର ରେଜଲ୍ଟ ଖରାପ ହୁଏ ତା ପାଇଁ ଉତ୍ତରଦାୟିତ୍ୱ ଭୋକେସନାଲ୍ ଟ୍ରେନର୍ ବା ପ୍ରଶିକ୍ଷକ ରହିବ ଯେଉଁ କମ୍ପାନୀମାନେ ନିଯୁକ୍ତି ଦେଇଛନ୍ତି ନା ତାଙ୍କର ଅଫିସ୍ ଅଛି ନା ତାଙ୍କର କେହି ଫୋନ୍ ଉଠାନ୍ତି କେବଳ 15%ର ଏଜେନ୍ସି ଚାର୍ଜେସ୍ଟା ଆପଣ ସେ ନେଇକି ପଳାଇ ଯାଆନ୍ତି ରାଜ୍ୟ ସରକାର ତ ଆମେ ଚାହୁଁଛୁ ଯେଉଁ ଏଜେନ୍ସିର ଚାର୍ଜେସ୍ ନ ନେଇ ଏଜେନ୍ସିମାନଙ୍କୁ କାଢ଼ି ସେ 15% ଆମକୁ ଦରମା ନ ଦିଅନ୍ତୁ କିନ୍ତୁ ଆମ ପିଲାମାନଙ୍କର ଡେଭଲପମେଣ୍ଟରେ ସେମାନେ ଲଗାନ୍ତୁ ବହି ଦିଅନ୍ତୁ ଲ୍ୟାବ୍ର ଡେଭଲପମେଣ୍ଟ କରନ୍ତୁ ପିଲାମାନଙ୍କୁ ଯେଉଁ ଗେଷ୍ଟ ଲେକ୍ଚର୍ ଇଣ୍ଡଷ୍ଟ୍ରି ଭିଜିଟ୍ ଯେଉଁ କରିବା ପାଇଁ ଜବରଦସ୍ତି କମ୍ପାନୀମାନେ ବାଧ୍ୟ କରୁଛନ୍ତି ଫେକ୍ ଜାଲିରେ ଆଣିକି କରନ୍ତୁ ଆମେ ଚାହୁଁନୁ ଏଇ DDUGKY ଓ PMKBY ଯେଉଁ ପ୍ରୋଜେକ୍ଟ ଚାଲିଥିଲା କେବଳ କାଗଜପତ୍ରରେ ଚାଲିଥିଲା କିନ୍ତୁ ଆମେ ଚାହୁଁନୁ ଧନ୍ଦାମୂଳକ ଶିକ୍ଷା କାଗଜପତ୍ର ଚାଲୁ କାରଣ ସେ ଗୋଟେ ସର୍ଟ ଟର୍ମର ପ୍ରୋଜେକ୍ଟ ଥିଲା ଜବ୍ ରେଟ୍ରେ ଏଠି ପିଲାଙ୍କର ଭାଗ୍ୟ ଭବିଷ୍ୟତ କଥା ଆମର ସାର୍ଟିଫିକେଟ୍କୁ ନେଇକି ପିଲା +2ରେ ପଢ଼ିବ ଗ୍ରାଜୁଏସନ୍ରେ ପଢ଼ିବ ବିଟେକ୍ କରିବ ଏମ୍ଟେକ୍ କରିବ ତ ଆମେ ଯଦି ପାଠଟା ଠିକ୍ରେ ପଢ଼େଇବୁନି ପିଲାଙ୍କୁ ଡକୁମେଣ୍ଟେସନ୍ ଠିକ୍ରେ ନ କରିବୁ ତ ସେ ତ ନିଶ୍ଚିତ ମୂର୍ଖ ହୋଇଯିବ ତ ଆମକୁ କେବଳ ଜବରଦସ୍ତି ବାଧ୍ୟ କରାଯାଉଛି ତ ପାଠ ପଢ଼ା ଆମେ ପାଠ ପଢ଼େଇବୁ କିନ୍ତୁ ଆନୁଷଙ୍ଗିକ ରିସୋର୍ସେସ୍ ବି ଆମକୁ ଦରକାର ନା ଦରମା ବି ଦରକାର ନା ବହି ତ ଦରକାର ନା ଗୋଟେ ଟ୍ରେଡ୍ ଅଛି ଇଲେକ୍ଟ୍ରୋନିକ୍ସ ହାର୍ଡ଼ୱେୟାର 8 ବର୍ଷ ହେଲା ସେଠି ବହି ନାହିଁ ଗୋଟେ ପିଲା କେମିତି ଆଗେ ପାଠ ପଢ଼ିବ ଆପଣ ଇଲେକ୍ଟ୍ରୋନିକ୍ସ ହାର୍ଡ଼ୱେୟାର ଟ୍ରେଡ୍ ବନ୍ଦ କରିଦିଅନ୍ତୁ ଯଦି ଆପଣଙ୍କ ପାଇଁ ବହି ନାହିଁ 24 ବର୍ଷର ସରକାରରେ 8 ବର୍ଷର ଆମର ଚାକିରି 4 ବର୍ଷର ସଂଘ 4 ବର୍ଷର ସଂଘ ଭିତରେ 40 ଥର ଆଜ୍ଞା ଆମେ ଧାରଣା ଦେଇଛୁ ଆପଣମାନେ ଦେଖିଥିବେ ତା ସୁଫଳରେ ଆମକୁ ମିଳିଲା କ'ଣ ନା ଛଟେଇ ଆମେ ସରକାରଙ୍କୁ ବାରମ୍ବାର ଯଦି ଆମ ଦାବି ଜଣାଇଲୁ ଆମର ସଂଘର ଯେଉଁମାନେ ମୁଖ୍ୟ ଅଛନ୍ତି ସେମାନଙ୍କୁ ଛଟେଇ କରିଦିଆଗଲା ତ ଇଏ କ'ଣ ରାଜ୍ୟ ସରକାର ଯେଉଁ ପୂର୍ବତନ ରାଜ୍ୟ ସରକାରଙ୍କ କଥା ମୁଁ କହୁଛି ଏବେ ତ ସରକାର ନୂଆ ଆସିଛନ୍ତି ଆମେ ଦାବି ଜଣାଇଛୁ ଆମେ ଭାବୁଛୁ ଆଶା ରଖୁଛୁ ଆମ ଦାବି ଯଥାଶୀଘ୍ର ସଫଳ ହେବ କିନ୍ତୁ ଯେଉଁ ସରକାରୀ ଅଧିକାରୀମାନେ ଅଛନ୍ତି ତାଙ୍କର ମାନସିକତା ଚେଞ୍ଜ ହେଇନି ସରକାର ଚେଞ୍ଜ ହୋଇଗଲେଣି 100 ଦିନ ହୋଇଗଲାଣି ବିଭିନ୍ନ ଡେଭଲପମେଣ୍ଟ କାମ କରୁଛନ୍ତି କିନ୍ତୁ ଏ ଯେଉଁ ଅଧିକାରୀମାନେ ଅଛନ୍ତି ସେ ବର୍ତ୍ତମାନ ଭାବୁଛନ୍ତି ପୁରୁଣା ସରକାର ଅଛନ୍ତି ଆମ ପୃଷ୍ଠପୋଷକ ଅଛନ୍ତି ଆମକୁ ଘଣ୍ଟ ଘୋଡ଼େଇକି ରଖିବେ ତେଣୁକରି ସେ ଅଧିକାରୀମାନଙ୍କୁ ମଧ୍ୟ ତୁରନ୍ତ ଚେଞ୍ଜ କରିଦିଆଗଲେ ପାଖାପାଖି ମୁଖ୍ୟ ସମସ୍ୟାଗୁଡ଼ା ଆମର ଦୂର ହୋଇଯିବ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଗ୍ରିଭେନ୍ସଟାକୁ ସାହାଣା ମେଳା କରିଦେଇଛନ୍ତି ଆପଣ କେବେ ଦେଖିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ କେବେ ଗ୍ରିଭେନ୍ସ ଆସନ୍ତି ତାଙ୍କ ଗ୍ରିଭେନ୍ସ ହଲ୍ ମୁଁ ଯାଇଛି ବହୁତ ତାଲା ପଡ଼ିକି ରହିଛି ମୁଁ ଜଣେ ଧନ୍ଦାମୂଳକ ପ୍ରଶିକ୍ଷକ ଦରମା 17,000 ପାଉଛି ଦିଲ୍ଲୀରେ ଓଡ଼ିଶା ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରୁଛି ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କ ଘରେ ଯାଇକି 5,000 ଦେଖା କରିପାରୁଛି ନବରଙ୍ଗପୁରରେ ଦେଖା କରିପାରୁଛି ତାଙ୍କୁ ଦେଖା କରିବାରେ କିଛି ପ୍ରୋବ୍ଲେମ୍ ନାହିଁ ତ ସରକାର କାହାକୁ ନେଇକି ଚଲେଇବେ ସରକାର ଅଫିସରଙ୍କୁ ନେଇକି ଚଲେଇବେ ସରକାରୀ ଯେଉଁ ଅଫିସରମାନେ ଅଛନ୍ତି ତାଙ୍କୁ କୋଡିଡେଟ୍ କରିବେ ତ ମୁଖ୍ୟସ୍ଥ ଯେଉଁ ଉପରିସ୍ଥ ଅଫିସର ଅଛନ୍ତି ସେକ୍ରେଟାରୀ ହୁଅନ୍ତୁ ଡାଇରେକ୍ଟର ହୁଅନ୍ତୁ ସେମାନଙ୍କର କୌଣସି ପ୍ରୋବ୍ଲେମ୍ ନାହିଁ ଏ ଯେଉଁ ତଳ ସ୍ତରରେ ରହିଯାଇଛନ୍ତି ଅଫିସର ପ୍ରୋଗ୍ରାମ୍ କୋଡିନେଟର ହୁଅନ୍ତୁ ଆସିଷ୍ଟାଣ୍ଟ ଡାଇରେକ୍ଟର ହୁଅନ୍ତୁ ଏଇ ଯେଉଁ ଲେବୁଲ ଲୋକ ଅଛନ୍ତି ତାଙ୍କର ଆଜ୍ଞା ମାନସିକତା ଚେଞ୍ଜ ହୋଇପାରିନାହିଁ ତେଣୁ ମୁଁ ବ୍ୟକ୍ତିଗତ ସ୍ତରରେ କହିବାକୁ ଚାହୁଁଛି ଭୋକେସନାଲ୍ ୱିଙ୍ଗସ୍ଟାକୁ ବିକି ଦେଇଛନ୍ତି କମ୍ପାନୀ ପାଖରେ ଏବଂ ସେ ନିଜେ ମଧ୍ୟ ବିକ୍ରି ହୋଇଯାଇଛନ୍ତି ଏ ଯେଉଁ କମ୍ପାନୀ ତାଙ୍କୁ ଦେଉଛନ୍ତି ମୁନାଫା ଦେଉଛନ୍ତି 15% ଯେଉଁ ପାଉଛନ୍ତି ସେଥିରୁ ରାତି ଅଧିକା ଯେଉଁ ପଇସା ଆଣି ଦେଉଛନ୍ତି ସେ ତ ବିକ୍ରି ହୋଇଯାଇଛନ୍ତି ତ ତାଙ୍କୁ କାଢ଼ିକି ଗୋଟେ ସଚୋଟ ଅଫିସରକୁ ବସାଇଲେ ସମାଧାନ ହୋଇପାରିବ ତ ସରକାର ଏଥିରେ ବଦନାମର କୌଣସି ଆବଶ୍ୟକତା ନାହିଁ ଆଜି ଆମେ ଆସିଛୁ ଏଠିକି ଦେଖନ୍ତୁ ଆମମାନେ ଭୋକେସନାଲ୍ ଏଜୁକେସନ୍ରେ ଯେହେତୁ ଆମମାନେ ଭୋକେସନାଲ୍ ଟ୍ରେନର୍ ଅଛୁ ତ ଆମର ଷ୍ଟାର୍ଟ ହେଲାଣି ମ୍ୟାଡ଼ାମ 2016 ମସିହାରୁ କିନ୍ତୁ ଏବେ ଯାଇ ଆମମାନେ ଜବ୍ ପଲିସି ଗୋଟେ ପାଇପାରିଲୁନୁ ଜବ୍ ସିକ୍ୟୁରିଟି ପାଇପାରିଲୁନୁ ସ୍ପେଶାଲି ମୁଁ ମହିଳାମାନଙ୍କ ପାଇଁ କହିବି ଆମମାନେ ମେଟର୍ନିଟି ଲିଭ୍ ବି ପାଇପାରୁନୁ ମ୍ୟାଡ଼ାମ ଆଉ ଯେଉଁଟା ସ୍ପେଶାଲ ଲିଭ୍ ରହୁଛି ସେଇଟା ବି ଆମମାନେ ପାଇପାରୁନୁ ତ ଏଭଳି ଭାବରେ ଆମେ ବିଭିନ୍ନ ପ୍ରକାର ମାନସିକ ଯନ୍ତ୍ରଣା ବି ପାଉଛୁ ମ୍ୟାଡ଼ାମ ବିଭିନ୍ନ ମାନେ ସମୟରେ ବି ଭିଟିବି ମାନେ କଲ୍ କରିକି ଜବ୍ରୁ ବାହାର କରିଦେବା ଯେ ଗେଷ୍ଟ ଲେକ୍ଚର ଇଣ୍ଡଷ୍ଟ୍ରି ଭିଜିଟ୍ ପାଇଁ ବି ସେମାନେ ବାଧ୍ୟ କରୁଛନ୍ତି ଯେହେତୁ ସେମାନେ ରେଗୁଲାରଲି ସାଲେରି ଦେଇପାରୁନାହାନ୍ତି ତ ଆମମାନେ କେଉଁ ହିସାବରୁ ମୁଁ ତ ଆସିଛି ମ୍ୟାଡ଼ାମ ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ତ ବିଭିନ୍ନ ଜାଗାରେ ଆମେମାନେ ଘରଠୁ 600-700 କିଲୋମିଟର ଦୂରରେ ରହିକି ମଧ୍ୟ ସେଠି ଆମେ ଯଦି ସାଲେରି ବି ପାଇପାରିବୁନୁ ମ୍ୟାଡ଼ାମ ରେଗୁଲାରଲି ତ ଆମେ କେମିତି ଅଲଗା କାମ ଗୁଡ଼ାକ କରିବୁ ପିଲାଙ୍କୁ କେମିତି ପଢ଼ିବୁ ଆମେ ବି ମାନେ ସ୍କୁଲ ପଏଣ୍ଟରେ ରହିକି ମଧ୍ୟ ବିଭିନ୍ନ ଟାଇପ୍ରେ ମାନେ ଡିମୋରାଲାଇଜ୍ ହେଇକି ବେଳେବେଳେ ଲାଗୁଛି କେମିତି ଆଉ କ'ଣ ଏସବୁ ଆମେ ପିଲାଙ୍କୁ ଆସିଛୁ ଦକ୍ଷ କରିବା ପାଇଁ କିନ୍ତୁ ଆମମାନଙ୍କର ହିଁ ସିକ୍ୟୁରିଟି ରହିପାରୁନି ଜବ୍ର ମ୍ୟାଡ଼ାମ ଦେଖନ୍ତୁ ଆମେ ବିଭିନ୍ନ ସମୟରେ ଆମର ଦାବି ଅସେପ ଅଫିସରେ ଜଣାଇ ଆସୁଥିଲୁ କିନ୍ତୁ ଆମର କୌଣସି ପ୍ରକାର ବି ଦେଖାଯାଉନି ମ୍ୟାଡ଼ାମ ଆମେ ଯଦି ଭୋକରେ ରହିଥିବୁ ମ୍ୟାଡ଼ାମ ଆମେ କେତେ ଦିନ ରହିବୁ ଭୋକରେ ଆପଣ କୁହନ୍ତୁ
आम जब भोकरे रहीबू तो स्कूल पॉइंट आम के दिन रही पार्बू आम निजे बंचले तो पिलाईपरू सुरक्षा शिक्षा देखते मैडम आम खाली भोकेशनाल ट्रेनर अच्छे आम खाली जेहेतु आम भोकेशनाल एजुकेशन पाठ गुड़ा पढ़ुन अगर सब ऑफिशियल वर्क भी करुचु से बिना सैलरी आम पढ़ू अलग सब्जेक्ट गुड़ाक पढ़ेबू अदर जहाँ भी क्लरिकल कम रहा सब गुड़ाक करुच्छू मैडम देखते मैडम सरकार ये जो नुआ सरकार अच्छा सी तो लोक मान सरकार लोक मान शुणी सी से आम विश्वास अच्छे कि निहाती भाव में सरकार शुणे आदि आमर तो जेहेतु जदि किसी न शुणाला तो आम शांतिपूर्ण भाव में धारणा देवु।